ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏ କମେଡି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ରେଡ୍ କଲର ବଟନକୁ ଦବାଇ ଦିଅନ୍ତୁ। ଡାର୍ଲିଂ, ଆମର ତ ବାହାଘର ହେଇଗଲା। ମୁଁ କଣ କହୁଥିଲି କି, କଣ କରିବ କହୁନ? ନାଇଁ, ଥାଉ, ତମେ ରାଗିବ। ଓହୋ, ଯଦି କିଛି ନ କହିବ ତାହେଲେ କଥାଟା ଉଠୁଥିଲ କାହିଁକି? ନାଇଁ, ମୁଁ କଣ କହୁଥିଲି କି, ଆମର ତ ବାହାଘର ହେଇଗଲା, ଆମର ହନିମୁନଟା କୋଉଠି କରିବା? ମାନେ ସେଇଟା ପୁଣି କଣ ବା? ତମେ ହନିମୁନ ମାନେ ଜାଣିନ? ବୁଝିଲ, ବାହାଘର ପୂର୍ବରୁ ଯେମିତି ବୁଝିପାରୁନଥିଲ, ଏବେ ଠିକ ସେମିତି ଅଛି, ପୁରା ବୁଧୁ ମଲା। ତମେ ବୁଝେଇ କହିବ ନା? କଥା ଛାଡ, ତମେ ମତେ କୁହ, ବାପ ଘରୁ ଶାଶୁ ଘରକୁ ଯେତେବେଳେ ଗୋଟେ ଝିଅ ବାହା ହେଇଯାଏ, ସିଏ ତା ମା ବାପା ପାଖରେ କାନ୍ଦେ ନା ନାହିଁ? ହଁ ହଁ ତ, ତମ କାହିଁ ମୁଁ କାନ୍ଦିବାର ଦେଖିନି ତ, କି ତମେ କି ତମ ବାପା ମା କେହି କାନ୍ଦୁନଥିଲ। ସମସ୍ତଙ୍କ ମୁହଁରେ ଖାଲି ଖୁସିର ଲହରୀ। ଯୁଗ ଯାଇ କୋଉଠି ହେଲାଣି, ତମେ ସେ ପୁରୁଣା କାଳିଆ ମେଣ୍ଢା ଭଳି ହଉଛ। କିଓ, ଆଗରୁ ଝିଅ ବାହା ହେଲା ବେଳେ କାନ୍ଦୁଥିଲେ, ତା ବୋଲି କଣ ମୁଁ କାନ୍ଦିବି? କିଓ, ମୁଁ ତମକୁ କେତେ ବର୍ଷ ହେଲା ଜାଣିଲିଣି କହିଲ? ଦୀର୍ଘ 4 ବର୍ଷ ହେଲା ଜାଣିଲିଣି, ଆଉ ତମ ବାପା ମାଙ୍କୁ 2 ବର୍ଷ ହେଲା ଜାଣିଲିଣି। ତମ ମା ମାନେ ମୋ ଶାଶୁ, ସିଏ ଆଉ 6 ମାସ ଗଲେ ତ ମରିଯିବେ, କାହିଁକି ନା ସେ ଅନ୍ଧୁଣୀ, ଆଉ ତାଙ୍କୁ ଝୁରି ଝୁରି ମୋ ଶ୍ୱଶୁର ବି ମରିଯିବେ। ଆଉ ଆଜିକାଲି ଯୋଉ ବିଭିନ୍ନ ପ୍ରକାର ସିରିଏଲ ଆସିଲାଣି, ମୁଁ ଖାଲି ବସି ଟିଭି ଦେଖିବି। ଆଉ ତମେ କୁହ, ମୁଁ କାହିଁକି କାନ୍ଦିବି? ମୋର ଏତେ ଭଲ ସ୍ୱାମୀ, ଏତେ ଭଲ ଶାଶୁ ଶ୍ୱଶୁର, ସେମାନେ କଣ କାମ? ମୁଁ ତ ଏତେ ଭଲ ସ୍ୱାମୀଟେ ପାଇଛି, ସେଇଟା ବହୁତ ବଡ କଥା, ପୁରା ରାଜକୁମାର ଭଳି। ମୁଁ ଭାବିଥିଲି ତମେ ବହୁତ ଭଲ, ମୋ ବାପା ମାଙ୍କର ଯତ୍ନ ନବ, ହେଲେ ତମେ ଏତେ ବେଇମାନ, ଧୋକାବାଜ, ମୁଁ ଜାଣିନଥିଲି। ଏଇ ମୁହୂର୍ତ୍ତରେ ତମ ମା ଆଖି ସାମ୍ନାରୁ ଚାଲିଯାଅ। କୁକୁର ଘୋଡା କଣ ହଉଛ? ମୁଁ କଣ କୁକୁର? ମୁଁ କୁକୁର ନୁହେଁ ଯେ ଗୋଟେ କୁକୁର ପାଖରେ ରହିବି। ଛି! ହଁ, ଯାଉଛି, ଏବେ ମୋ ବାପ ଘରକୁ ଚାଲି ଯାଉଛି। ମୁଁ କେବେ ତମକୁ ଭଲ ପାଇନଥିଲି, ଏଇଟା ଥିଲା ନାଟକ। ଏଇ ମୁହୂର୍ତ୍ତରେ ମୋ ବାପ ଘରକୁ ମୁଁ ଚାଲି ଯାଉଛି। ତମକୁ କିଏ ଅଟକେଇଛି? ଶୁଣ, ଯିବା ପୂର୍ବରୁ ଗୋଟେ କଥା ଶୁଣିଯାଅ। ମୁଁ ବି ତମକୁ କେବେ ଭଲ ପାଇନଥିଲି, ମୋର ବି ଥିଲା ଗୋଟେ ନାଟକ। ମୁଁ ଚାହୁଁଥିଲି ତମକୁ ବାହା ହେଇ ତମ ଧନ ସମ୍ପତ୍ତି ମାନେ ଖଟ, ପଲଙ୍କ, ଗଦି, ବାସନ କୁସନ ସାରିବି, ତାପରେ ତମକୁ ଛାଡପତ୍ର ଦେବି ଆଉ ମୋ ଡଲି ଡାଲି ପାଖକୁ ଯିବି ଆଉ ତାକୁ ବାହା ହେଇ ନେଇ ଆସିବି। କଣ କହିଲି, ଠିକ କହିଲି ନା? ଏ ଭଗବାନ! ବାପ ଘରେ ଯାଇ ଗିନି ବଜା, ଅଖା ଧୋଉଥା, ଗୁଣ ଗାଉଥା। ମାନେ ଆଜିର ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର।